ବାଲେଶ୍ୱରରୁ ଭଦ୍ରକକୁ ବେଆଇନ ଭାବେ ଦେଶୀ ମଦ ନିଆଯାଉଥିବା ବେଳେ ଭଦ୍ରକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା 450 ଲିଟର ଦେଶୀ ମଦକୁ ଜବତ କରାଯାଇଛି ଏବଂ ଏହି କାରବାରରେ ଜଡ଼ିତ 2 ଜଣକୁ ଗିରଫ କରାଯିବା ସହ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ସାବ୍ରଙ୍ଗ ଫାଣ୍ଡି ଅଧୀନ ଗୋରାମାଟି ପଞ୍ଚାୟତର ଭଗବାନ ଦାସ ଓ ଅନାମ ଦାସ, ଯାହାକି ଏହି 2 ଜଣ ଗୋଟିଏ ବାଇକ୍ରେ ଦେଶୀ ମଦ ବାଲେଶ୍ୱରରୁ ଭଦ୍ରକ ଆଣି ପୋଲାସାହି ନିକଟରେ ଯାଉଥିବା ସମୟରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ସେମାନଙ୍କୁ ଗିରଫ କରିଛି। ସେପଟେ ଗିରଫ ହୋଇଥିବା 2 ଜଣ ଚୋରା କୋଇଲା ବେପାରରେ ମଧ୍ୟ ଜଡ଼ିତ ଥିବାବେଳେ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି। କରୋନା ଯୋଦ୍ଧା ମୁଁ ଯୁଦ୍ଧ ଯୁଦ୍ଧ କରି ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।